ଭଦ୍ରକରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେହୁର୍ଦା ମଣ୍ଡଳଠାରେ ଏକ 61 ଜଣିଆ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଭବଶଙ୍କର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଂଶୁମାନ ମହାନ୍ତି ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ପଣ୍ଡା ବୈଠକର ସଭାବର୍ଦ୍ଧନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ସୁନାଦର ବସାଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁନୀଲ କର, ଦେହୁର୍ଦା ମଣ୍ଡଳର ପ୍ରଭାରୀ ରବୀନ୍ଦ୍ର ରାଉତ, ଭୋଗରାଇ ବିଜେପି ମିଡ଼ିଆ ପ୍ରଭାରୀ ସତ୍ୟବ୍ରତ ଜେନା, ସାଧାରଣ ସମ୍ପାଦକ ଭଗୀରଥ ପୁଷ୍ଟି, ସାଧାରଣ ସମ୍ପାଦକ ତଥା ଅନଳିଆ ପଞ୍ଚାୟତର ସରପଞ୍ଚ ବ୍ରଜକିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସମ୍ବର୍ଦ୍ଧନା ଓ ମାତୃବନ୍ଦନା ବନ୍ଦେ ମାତରଂ ଗାନ କରାଯାଇ ସଭା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ବିଜେପି ନେତା ଅଂଶୁମାନ ମହାନ୍ତି ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବରିଷ୍ଠ ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ କର ପଞ୍ଚାୟତ ନିର୍ବାଚନରେ କିଭଳି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ଜିତିପାରିବେ ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ମଣ୍ଡଳର ସାଧାରଣ ସମ୍ପାଦକ ଭଗୀରଥ ପୁଷ୍ଟି ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ 61 ଜଣିଆ କମିଟି ଓ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, GTV ଓଡ଼ିଆ।